ନମସ୍କାର, ମୁଁ ସଂଯୁକ୍ତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ଅର୍ବାନ୍ ଗାର୍ଡ଼େନ୍ ଡାଏରୀ ବାଇ ସଂଯୁକ୍ତାକୁ ସ୍ୱାଗତ କରୁଛି। ଆଜି ହେଉଛି ମହାଦେବସ୍ନାନ ପୂର୍ଣ୍ଣିମା, ଯେଉଁଥିରେ ଭଗବାନ ସ୍ନାନ ମଣ୍ଡପକୁ ବିଜେ କରନ୍ତି ଆଉ ସେଇଠି ସ୍ନାନ କରନ୍ତି 108 କଳସୀରେ, ଯାହାକି ସ୍ୱର୍ଣ୍ଣ କୂଅରୁ ଅଣା ହେଇଥାଏ। ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଭଗବାନ ଗଜ ବେଶ ଧାରଣ କରନ୍ତି ବା ହାତୀ ବେଶ ଧାରଣ କରନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ଭଗବାନ ଅନବସରରେ ରହନ୍ତି। ସେତେବେଳେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତିନି, କିନ୍ତୁ ନବଯୌବନ ବେଶରେ ଦର୍ଶନ ଦିଅନ୍ତି। ତାପରେ ଆରମ୍ଭ ହୁଏ ପବିତ୍ର ରଥଯାତ୍ରା। ଆଜି ସେଇ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ମୁଁ ମୋ ବଗିଚାରୁ ସବୁ ପ୍ରକାର ଫୁଲ ତୋଳିଲି ଆଉ ତୁଳସୀ ବି ତୋଳିଲି। ସବୁ ତୁଳସୀ ତୋଳିଲା ପରେ ସେଇ ତୁଳସୀ ଆଉ ଫୁଲରେ, ମୋ ବଗିଚାର ତୁଳସୀ ଆଉ ଫୁଲରେ ମୁଁ ଭଗବାନଙ୍କ ପାଇଁ ହାର ଗୁନ୍ଥିଲି। ଏଇଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ମୁଁ ତାକୁ ଭଲକିନା ତିନି ଠାକୁରଙ୍କ ପାଇଁ ତିନୋଟି ହାର ଗୁନ୍ଥିଲି। ହାର ଗୁନ୍ଥିବା ପରେ ମୁଁ ମନ୍ଦିରକୁ ନେଇକି ଗଲି। ଯେହେତୁ ମୋତେ ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ସ୍ନାନ ଦେଖିବାର ଥିଲା, କିନ୍ତୁ ହାର ମୋର ସବୁବେଳେ ଗୁନ୍ଥିବାର ଅଭ୍ୟାସ ନାହିଁ ନା, ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା। 3 ଘଣ୍ଟା ଲାଗିଗଲା ତିନିଟା ହାର ଗୁନ୍ଥିବାରେ, ଅଢ଼େଇ ଘଣ୍ଟାରୁ ବେଶୀ ଲାଗିଗଲା। 10ଟାରୁ ବସିଛି ମୁଁ ହାର ଗୁନ୍ଥିବା ପାଇଁ, 12:30 ହେଇଗଲା। ମୁଁ 12:30 ପରେ ମନ୍ଦିର ଗଲା ବେଳକୁ ମନ୍ଦିରରେ ସ୍ନାନ ସରିଯାଇଥିଲା, ଭଗବାନଙ୍କୁ ସଜା ଚାଲିଥିଲା ହାତୀ ବେଶରେ। ଯାହା ବି ହଉ, ତାପରେ ମୁଁ ଭଗବାନଙ୍କୁ ଫୁଲର ହାର ଅର୍ପଣ କଲି, ଫୁଲ ଆଉ ତୁଳସୀରେ, ଯେହେତୁ ଭଗବାନଙ୍କୁ ତୁଳସୀ ମାଳ ବହୁତ ପସନ୍ଦ। ନିଜ ବଗିଚାର ଫୁଲ ଆଉ ତୁଳସୀର ହାର ଅର୍ପଣ କରିବାରେ ସେ ଯେଉଁ ଅନୁଭୂତି, ସେଟା ପ୍ରକାଶ କରିହେବନି। ସେଇଟା ମୁଁ ଭଗବାନଙ୍କୁ ଅର୍ପଣ କଲା ପରେ ମୁଁ ହେଲା ଦର୍ଶନ କଲି ଅନ୍ୟ ଭଗବାନଙ୍କୁ। ସେଇଠି ଗୋଟେ ଜାଗାରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର। ଆପଣ ଗୋଟେ ଜାଗାକୁ ଗଲେ ସବୁ ମନ୍ଦିର ଦେଖିପାରିବେ ସେଇଠି। ସେଇଟା ମୋତେ ବଢ଼ିଆ ଲାଗେ ସେ ଜାଗାଟା। ସେଇଠି ଯେଉଁ ଦର୍ଶନ କରିସାରିକି ମୁଁ ଫେରୁଥିଲି, ପଛରୁ ମୋତେ ମୋର ନିଜ ମଉସା, ଯିଏକି ମନ୍ଦିରର ପ୍ରେସିଡେଣ୍ଟ, ସିଏ ଡାକିଲେ, କହିଲେ, "ଶୁଣ ଏଠିକି।" ତ ମୁଁ ଗଲାରୁ ସେଠି ମୋତେ ପ୍ରସାଦ ଖାଇବା ପାଇଁ ମାନେ ସୌଭାଗ୍ୟ ମିଳିଲା, ଯାହାକି ମୋତେ ତ ଜଣା ନଥିଲା ମୋତେ ପ୍ରସାଦ ବି ମିଳିବ। କିନ୍ତୁ ଯେହେତୁ ମଉସା ମୋତେ ଦେଖିଦେଲେ, ମୁଁ ଫେରି ଆସୁଥିଲି, ମୁଁ ଘରକୁ ଫେରୁଥିଲି, ମୋତେ ଦେଖିଦେଲେ ଆଉ ପଛରୁ ଡାକିଲେ, "ପ୍ରସାଦ ଖାଇକି ଯା।" ଆଉ ମୁଁ ପ୍ରସାଦ ଖାଇକି ବହୁତ ଖୁସି ହେଇକି ଘରକୁ ଫେରି ଆସିଲି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।